ଏମିତି ହୋଇଛି ଗାଁର ବିକାଶ। ଗାଁକୁ ପ୍ରବେଶ କରୁ କରୁ ଆମ ଗାଁ ଆମ ବିକାଶର ଫଳକ ଲାଗିଛି, କିନ୍ତୁ ଗାଁ ଭିତରେ ଚିତ୍ର ଭିନ୍ନ। ଏ ହେଉଛି ମୟୂରଭଞ୍ଜ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ୟାମାଖୁଣ୍ଡ ବ୍ଲକ ଅଧୀନରେ ଥିବା କୋଚିଲା ଘାଟି ପଞ୍ଚାୟତର ଗୋବିନ୍ଦପୁର ଗାଁ। ଗାଁରେ ଦୁଇଟି ୱାର୍ଡରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁର ସମସ୍ତେ ଦିନ ମଜୁରିଆ ଭାବେ ନିଜର ଜୀବିକା ନିର୍ବାହ କରନ୍ତି। ଦୁର୍ଭାଗ୍ୟର ବିଷୟ ଏ ଯାଏ ଗାଁରେ ବିକାଶ ପଞ୍ଚ। ଏମାନଙ୍କ ପାଖରେ ନା ଅଛି ପକ୍କା ଘର, ନା ପିଇବା ପାଣିର ସୁବିଧା। ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଭଙ୍ଗା ଦଦରା କୁଡ଼ିଆରେ ଦିନ କାଟୁଛନ୍ତି ଗ୍ରାମବାସୀ। ଆମର ଗାଁରେ ତ ଏଇ ତ ଆମେ ତ ସରକାରୀ ଲୋକ ବି ନାହିଁ, ଆଉ ପକ୍କା ଘର ମିଳୁନାହିଁ, ଆଉ ଆଉ ଏଇ ରାସ୍ତା ବି ମିଳୁନାହିଁ। ହଁ, ରାସ୍ତା ବି ତ ଏଇଭଳି ଆମେ ଚାଲି ବୁଲତେ ଟିକେ ହଇରାଣ ହେଉଛି। ହଁ, ଆଉ ଏଇ ପାଣି ବି ତ ଏଇ ଢେକ ପାଣି ଯେ ତା ମାନେ ହଳଦିଆ ହେଉଛି, ସେଇଠିକାର ପାଣି ବି ଆମେ ତ ଖାଉନାହିଁ। ହଁ, ଆମେ ନଈ ସେଇ ଝରନକେ ଯାଏ, ଝରନରୁ ଆମେ ନେଇ ଆଣୁଛି ପାଣି ଦେଇକିନା ଆମେ ପିଉଛି। ଆଉ ଆମ ଗାଁରେ ଏମିତି କିଛି ଉନ୍ନତି ବି ହେଉନି। ଗାଁରେ କିଛି ଏମିତି ଗରିବ ଦୁଃଖୀ ବହୁତ ଅଛନ୍ତି, କାହାରି ବା ଏମିତିକି ନିଜେ ମାନେ ଚାଳ ଘରଟି ବି ସେମାନେ କରିପାରୁନାହାନ୍ତି। କିଏ କେମିତି ଜରି ଢୁଙ୍କେଇକି ତାଙ୍କ ନିଜେ ପଇସାରେ ଖର୍ଚ୍ଚ କରିକି କେମିତି ଛିଡ଼ା ପଟିଆ ଯେମିତି କରିକି ମାନେ ଯିଏ ଯେମିତି ଯାହାର ପଇସା ଅଛି ଯେତିକି ସେମିତି କରିକି କିଣି ଆଣିକି ଲଗାଉଛନ୍ତି। ଗାଁର ବିକାଶ ପାଇଁ ଗ୍ରାମବାସୀ ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇପାରି ନାହାନ୍ତି। ତେବେ ଜନଗଣନା ସମୟରେ ଗାଁଟି ବାଦ ପଡ଼ିଥିଲା, ଫଳରେ କମ୍ପ୍ୟୁଟରରେ ଏ ଗାଁର ହିତାଧିକାରୀଙ୍କ ନାମ ସଂଯୋଗୀକରଣ ହୋଇପାରୁନାହିଁ। ଏହି ଆଦିବାସୀ ବହୁଳ ଗାଁର ସମସ୍ତ ପରିବାର ପକ୍କା ଘର ପାଇବାର ଯୋଗ୍ୟ ହୋଇଥିଲେ ମଧ୍ୟ ତାଙ୍କୁ ଯୋଜନାରେ ଘରେ ଖଣ୍ଡେ ଯୋଗାଇ ପାରୁନାହାନ୍ତି। ଏନେଇ ଅନେକ ସ୍ତରରେ ପ୍ରଚେଷ୍ଟା କରି ମଧ୍ୟ ବିଫଳ ହୋଇଥିବା କଥା କହିଛନ୍ତି ସରପଞ୍ଚ। ଗାଁରେ ତ ବହୁତ ସମସ୍ୟା, ପ୍ରଥମ ତ ମୂଳ ହେଉଛି ପିଇବା ପାଣି ବି ଭଲ ପାଉନି, ରାସ୍ତାଘାଟ ବି ଠିକ୍ ନାହିଁ, ନେଟୱାର୍କ ନାହିଁ। ଆମର ବାଇଚାନ୍ସ କାହାକୁ ଗୋଟେ ଏଇ ଯେଉଁ ଜଙ୍ଗଲ ଅଞ୍ଚଳର ସାପ କାମୁଡ଼ିଲା କି ଏଇ ଗର୍ଭବତୀ ଇଏ ଲୋକଙ୍କୁ ନେଟୱାର୍କ ନାହିଁ, ଫୋନ୍ ଫାନ୍ରେ ଆମ୍ବୁଲାନ୍ସକୁ ଯୋଗାଯୋଗ ବି କରିପାରୁନାହାନ୍ତି। 2011 ସେନ୍ସସ୍ ଅନୁସାରେ ସେ ଗାଁ ଗୁଡ଼ାକ ସେ ଇଏରେ ନାହିଁ, ସେନ୍ସସ୍ ରିପୋର୍ଟରେ ନାହିଁ, ଫଳରେ ଆବାସ ଯୋଜନାରେ ସେମାନଙ୍କୁ ଘର ଦେଇ ହେଉନି। ପ୍ରକୃତରେ ସେଠି ବହୁତ ଗରିବ ଲୋକ ନିହାତି ପାଇବା ଭଳିଆ ଲୋକ ଅଛନ୍ତି, ସମସ୍ତେ ପାଇବେ, ସେଥିରେ କେହି ବାଦ ପଡ଼ିବେନି। କିନ୍ତୁ ସରକାରର କ'ଣ ସେଇଠି ପଡ଼ିଛି କି ଜାଣି ଆପଣଙ୍କର ସେ RH ପୋର୍ଟାଲରେ ସେଇଟା ସୋ କରୁନାହିଁ, ଆଉ ଫଳରେ ଆମେ ଦେଇପାରୁନି ସେଇଟା କ'ଣ। ତେବେ ପ୍ରଶ୍ନ ଉଠେ, ଆଦିବାସୀ ଓ ଗରିବଙ୍କ ଉନ୍ନତି ପାଇଁ ପ୍ରଣୟନ ହେଉଥିବା ଯୋଜନା କାହା ପାଇଁ? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।